ସ�ୱିଶ୍ ଯଦି ଏଇ ଭିଡିଓଟି ଭଲ ଲାଗିଲା ଆପଣ ତାହେଲେ ଏଇ ଭିଡିଓକୁ ଗୋଟିଏ ଲାଇକ୍ କରିବେ। ଯଦି ଆହୁରି ଅନ୍ୟ ସବୁ ଭିଡିଓ ମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ପୂର୍ବକୁ ଯାଇକି ଦେଖିପାରିବେ। ମୁଁ ଆମ ଗାଁର ସମସ୍ତ ଭିଡିଓ ପଠେଇ ସାରିଛି, ପାର୍ଟ 8 ଯାଏ ମୁଁ ପଠେଇ ସାରିଛି, ସମସ୍ତେ ଦେଖିପାରିବେ। ଆମ ଗାଁର ଜଳଯାତ୍ରାଠୁ ଆରମ୍ଭ କରିକିରି ଭିଡିଓ ମୁଁ ଶେଷ ପର୍ଯ୍ୟନ୍ତ ବନେଇଛି, କୁମ୍ଭୁବୁଡ଼ା ଯାଏଁ।
ସେ ଭିଡିଓ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଭିଡିଓକୁ ଯାଇକି ମୋର ଚ୍ୟାନେଲରେ ଦେଖିପାରିବେ। ମୁଁ ଆମ ଗାଁରେ ଯେତେ ଭିଡିଓ ବନେଇଛି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ କରି ଜଣାଇବେ କି କେମିତି ଆପଣଙ୍କୁ ଲାଗିଛି। ମୋର ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଗଣେଶ ପୂଜା ଅଛି, ସେଇ ଗଣେଶ ପୂଜାରେ ମୁଁ ଆଉ ଗୋଟିଏ ଭିଡିଓ ଛାଡ଼ିବାକୁ ଚେଷ୍ଟା କରିବି। ସେଇ ଭିଡିଓ ସାରିଲା ପରେ ଆପଣ ପ୍ରଥମେ ଆପଣ ଦେଖିବେ। ଏଇଠି ମୁଁ ଭିଡିଓ ଶେଷ କରୁଛି, ଯଦି ଆପଣମାନଙ୍କର ସହଯୋଗ ମିଳେ ତାହେଲେ ଆଗକୁ ଆହୁରି ମଧ୍ୟ ଭିଡିଓ ବନେଇ ପାରିବି।